ନିର୍ବାଚନ ପାଇଁ ପ୍ରତ୍ୟେକ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ନିର୍ବାଚନୀ ରେସ୍ରେ ଟକ୍କର ଦେଉଛନ୍ତି ବିଜେପି ଆଉ ବିଜେଡି। ଏନେଇ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ଭାବେ ବଲିଉଡ ଅଭିନେତ୍ରୀ ତଥା ମଥୁରା ସାଂସଦ ହେମା ମାଲିନୀ ଗତକାଲି ଓଡ଼ିଶା ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ପ୍ରଥମେ ଭୁବନେଶ୍ୱର ସାଲିଆସରେ ଜନତାଙ୍କୁ ସମ୍ବୋଧନ କରିବା ପରେ ପିପିଲିରେ ରୋଡ୍ ଶୋ କରିଥିଲେ ଡ୍ରିମ୍ଗର୍ଲ ହେମା ମାଲିନୀ। ବିଜେପି ପ୍ରଚାର ମଙ୍ଗ ଧରି ବିଜେପି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ୍ ମାଗିଥିଲେ। ବିଜେ ସଂକଳ୍ପ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ୍ ମାଗିଛନ୍ତି ହେମା। ପିପିଲି ଟୋଲ୍ଗେଟ୍ଠାରୁ ରୋଡ୍ ଶୋ କରି ସମ୍ବିତ ଆଶ୍ରିତଙ୍କ ପାଇଁ ଭୋଟ୍ ମାଗିଛନ୍ତି ହେମା। ପିପିଲି ଟୋଲ୍ଗେଟ୍ଠାରୁ ପିପିଲି ହାଟ ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ। ହେମା ମାଲିନୀଙ୍କ ରୋଡ୍ ଶୋରେ ହଜାର ହଜାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କୁ ସ୍ୱାଗତ କରିଥିଲେ। ସେପଟେ ହେମା ମାଲିନୀଙ୍କ ପିପିଲି ଗସ୍ତ ବିଜେପିର ଭୋଟ୍ ବ୍ୟାଙ୍କ ବୃଦ୍ଧି କରିବ ବୋଲି ଚର୍ଚ୍ଚା ଚାଲିଛି। ମୁଁ ସେ କଥାକୁ ଆଉ ଥରେ ଦୋହରାଉଛି, ଆମର ଗୃହମନ୍ତ୍ରୀ ଅମିତ ଶାହ ଜୀ ଯୋଉ କଥା କହିଛନ୍ତି, ଯୋଉଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗାମୀ ଦଶ ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହବ ଓଡ଼ିଶାରେ, ତାର ଛଅ ଘଣ୍ଟାରେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାରିଦୁଆର ସବୁଆଡେ ପ୍ରବେଶର ଅନୁମତି ରହିବ, ଯୋଉ କଥାକୁ ଅମିତ ଶାହ ଘୋଷଣା କରିଛନ୍ତି। ଆପଣ ଦେଖିବେ ଦଶ ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଚାରିଦୁଆର ଖୋଲାଯିବ କହିଛନ୍ତି। ଏକ ମାସ ମଧ୍ୟରେ ପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ଅଛି, ସୁନା ଅଳଙ୍କାର ଅଛି, ତାହା ସୁମାରି କରାଯିବ, ସର୍ବସମ୍ମୁଖରେ ସମସ୍ତଙ୍କୁ ଜଣାଯିବ। ଚାନ୍ଦୁଆ ଶିଳ୍ପ ଏ ପିପିଲି ମାଟିର ସେ ଚାନ୍ଦୁଆ ଶିଳ୍ପର ବିକାଶ ଘଟିବ, କାରଣ ଆମେ ଦେଖିବାକୁ ପାଇଥିଲୁ ଚାନ୍ଦୁଆ ବଜାର ହେଲା ତାହା ଖୋଲି ପାରିଲା ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଚାନ୍ଦୁଆ ପ୍ରକଳ୍ପର କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରାଯାଇଛି, ଆଗାମୀ ଦିନରେ ଦେଖିବେ ଏ ଚାନ୍ଦୁଆ ପ୍ରକଳ୍ପ ଯୋଉଥିପାଇଁ ପିପିଲି ଗର୍ବିତ, ତାକୁ ନେଇକି ବିଶ୍ୱ ଦରବାରରେ ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବ ଏବଂ ପିପିଲିର କାରିଗରଙ୍କୁ ବିଶ୍ୱ ଦରବାରରେ ସ୍ଥାପିତ କରିବ। ନିଶ୍ଚିତ ଭାବରେ ପ୍ରମାଣ କରୁଛି ଆଗାମୀ ପଚିଶ ତାରିଖରେ ସମସ୍ତେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲରେ ଭୋଟ ଦେବେ ଏମ୍ପି ଓ ଏମ୍ଏଲ୍ଏ ପାଇଁ, ଏବଂ ଦଶ ତାରିଖରେ ଚାରି ତାରିଖ ଯେତେ ଗଣତି ହେବ ଦେଖିବେ ଭାରତୀୟ ଜନତା ପାର୍ଟି ପିପିଲ ଦେଲାଙ୍କ ପୁରୀ ଜିଲ୍ଲା ଓଡ଼ିଶାରେ ସରକାର କରିବେ। ଗୋପ୍ରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।